ନମସ୍କାର। ଆସନ୍ତୁ, ଆଜି ଏକ ଏମିତି କାହାଣୀ ଭିତରକୁ ଯିବା, ଯେଉଁଠି ଭକ୍ତି ସବୁ ନିୟମକୁ ଭାଙ୍ଗିଦିଏ ଏବଂ ସ୍ୱୟଂ ଈଶ୍ୱର ନିଜ ସିଂହାସନ ଛାଡ଼ିଦେବାକୁ ବାଧ୍ୟ ହୁଅନ୍ତି। ତେବେ କାହାଣୀର ଆରମ୍ଭ ହିଁ ଗୋଟେ ବଡ଼ ପ୍ରଶ୍ନରୁ। ଯେତେବେଳେ ମନ୍ଦିରର ସବୁ ଦ୍ୱାର ଲୁହା ତାଳା ପଡ଼ି ବନ୍ଦ ଥିଲା, ସେତେବେଳେ ସ୍ୱୟଂ ଭଗବାନଙ୍କ ଓଠ ଯାଏଁ ଖିଚୁଡ଼ି ପହଞ୍ଚିଲା କେମିତି? କେମିତି ସମ୍ଭବ ଏହା? କଳ୍ପନା କରନ୍ତୁ ଟିକେ, ପୁରୀ ମନ୍ଦିରର ସେଇ ଗମ୍ଭୀର ପରିବେଶ। ଭୋର ସମୟ, ଚାରିଆଡ଼େ ଶାନ୍ତ। ଆଉ ଠିକ୍ ସେତିକି ବେଳେ ଏମିତି କିଛି ଘଟୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବାକୁ ଯାଉଛି। ତେବେ ଆମର ଏଇ କାହାଣୀର ଆରମ୍ଭ ହେଉଛି ଏକ ଅଦ୍ଭୁତ ରହସ୍ୟରୁ, ଯାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଯେତେବେଳେ ମୁଖ୍ୟ ପୂଜକ ସକାଳୁ ସକାଳୁ ପ୍ରଭୁଙ୍କୁ ସ୍ନାନ କରାଇବାକୁ ଗଲେ, ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ପ୍ରଭୁଙ୍କ ଓଠ କୋଣରେ ଖିଚୁଡ଼ିର ଦାନା ଲାଗିଛି ଆଉ ଗାଲରେ ହଳଦିଆ ଦାଗ, ଠିକ୍ ଯେମିତି ଗୋଟେ ଛୋଟ ପିଲା ତରବରରେ ଖାଇଦେଇ ହାତ ପୋଛିଦିଏ। କିନ୍ତୁ ଏହା କିପରି ସମ୍ଭବ? ଏ ଖବର ଯେତେବେଳେ ରାଜା ଗଜପତିଙ୍କ ପାଖରେ ପହଞ୍ଚିଲା, ସେ ତ ଚିନ୍ତାରେ ପଡ଼ିଗଲେ। ଭାବିଲେ, ମନ୍ଦିରର ସୁରକ୍ଷାରେ ଏତେ ବଡ଼ ଭୁଲ! ସାଙ୍ଗେ ସାଙ୍ଗେ ପ୍ରହରୀଙ୍କ ସଂଖ୍ୟା ଦୁଇଗୁଣା କରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପରଦିନ ସକାଳେ ପୁଣି ଥରେ ସେଇ ସମାନ ଦୃଶ୍ୟ। ରହସ୍ୟ ଆହୁରି ଗଭୀର ହୋଇଗଲା। ଏବେ କାହାଣୀରେ ଏକ ନୂଆ ମୋଡ଼ ଆସୁଛି। ଏଠି ଆମେ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଚରିତ୍ରକୁ ଭେଟିବା, ଯେଉଁମାନେ ଭକ୍ତିର ଦୁଇଟି ଅଲଗା ଅଲଗା ରାସ୍ତାକୁ ଦେଖାଉଛନ୍ତି। ଦେଖନ୍ତୁ, ଏଠି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବିଚାରଧାରା ଅଛି। ଗୋଟିଏ ପଟେ ଅଛି କଠୋର ନୀତି ନିୟମ ଆଉ ଶାସ୍ତ୍ରୀୟ ଅନୁଶାସନ, ଆଉ ଅନ୍ୟ ପଟେ ଅଛି କେବଳ ସରଳ ମମତାଭରା ପ୍ରେମ। ଏଇ ଦୁଇଟି ବିଚାରଧାରା ହିଁ ଏ କାହାଣୀର ମୂଳ ଦୁଆ। ସାଧୁ ଜ୍ଞାନାନନ୍ଦଙ୍କ ପାଇଁ ଭକ୍ତିର ଅର୍ଥ ହିଁ ଥିଲା କଠୋର ଶୃଙ୍ଖଳା। ତାଙ୍କ ମତରେ ଭାବନା ପରେ ଆସେ, ଆଗ ହେଉଛି ନିୟମ, ଶୁଦ୍ଧତା ଆଉ ବିଧିବିଧାନ ହିଁ ସବୁକିଛି। ଆଉ ଅନ୍ୟ ପଟେ ଥିଲେ କର୍ମାବାଇ। ତାଙ୍କ ପାଇଁ ଭକ୍ତିମାନେ ତାଙ୍କ ଲାଲା, ତାଙ୍କ ବାଳକୃଷ୍ଣ, ତାଙ୍କ ପେଟ କେମିତି ଭରିବ। ତାଙ୍କର ଗୋଟିଏ ହିଁ ଚିନ୍ତା, ସେ ଯଦି ସ୍ନାନ ଧ୍ୟାନରେ ଡେରି କରିବେ, ତାଙ୍କ ଈଶ୍ୱର ଯେ ଭୋକରେ ରହିଯିବେ। ଏହା ଥିଲା ଜଣେ ମାର ସରଳ ଚିନ୍ତା। ତ ରାଜାଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ତାର ସମାଧାନ କେମିତି ହେଲା? ସେଇଠି ହେଲା ଦିବ୍ୟ ହସ୍ତକ୍ଷେପ। ସେଇ ରାତିରେ ରାଜା ଗଜପତି ଗୋଟେ ଅଜବ ସ୍ୱପ୍ନ ଦେଖିଲେ। ଦେଖିଲେ, ସାମ୍ନାରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଠିଆ ହୋଇଛନ୍ତି, କିନ୍ତୁ ତାଙ୍କ ମୁହଁରେ ଭାରି ଦୁଃଖ। ପ୍ରଭୁ ରାଜାଙ୍କୁ କହିଲେ, "ଜାଣିଛ, ପୁରୀରେ ମୋର ଗୋଟେ ମା ଅଛି, ନା ତାର କର୍ମା। ହେଲେ ଜଣେ ପଣ୍ଡିତ ତାକୁ ଏମିତି ନିୟମ କାନୁନରେ ବାନ୍ଧି ଦେଇଛି ଯେ ସେ ଏବେ ସ୍ନାନ କରି ରାନ୍ଧୁଛି ଆଉ ମୋତେ ଭୋକରେ ଅପେକ୍ଷା କରିବାକୁ ପଡୁଛି।" ଆଉ ତାପରେ ସେହି ବଡ଼ ରହସ୍ୟର ପର୍ଦ୍ଦାଫାଶ ଥିଲା। ପ୍ରଭୁ କହିଲେ, ଭୋଗ ମିଳିବାରେ ଡେରି ହେଉଥିବାରୁ ମନ୍ଦିର ଖୋଲିବାର ସମୟ ହୋଇଯାଉଛି। ସେଥିପାଇଁ ମୋତେ ତରବରରେ ଖାଇକି ଆସିବାକୁ ପଡୁଛି ଆଉ ସେଥିପାଇଁ ମୋ ମୁହଁରେ ଦାଗ ରହିଯାଉଛି। ରାଜା ତ ଏବେ ସବୁକିଛି ବୁଝିଗଲେ, କିନ୍ତୁ ଏତେ ନିବିଡ଼ ସମ୍ପର୍କର ଆରମ୍ଭ କେମିତି ହୋଇଥିଲା? ଚାଲନ୍ତୁ, ଟିକେ ପଛକୁ ଯିବା। ଏ କଥା ହେଉଛି କର୍ମାଙ୍କ ପିଲାଦିନର। ମା ବାପା ତୀର୍ଥକୁ ଗଲାବେଳେ କହିଦେଇଗଲେ, ଆଗ ଠାକୁରଙ୍କୁ ଖୁଆଇବୁ, ତାପରେ ନିଜେ ଖାଇବୁ। ସେ ତ ନିରୀହ ପିଲା, ଖିଚୁଡ଼ି ରାନ୍ଧି ବସି ରହିଲେ। କିନ୍ତୁ ପଥର ମୂର୍ତ୍ତି କ'ଣ କେବେ ଖାଏ? ଘଣ୍ଟା ଘଣ୍ଟା ବିତିଗଲା। ଶେଷରେ ସେ କାନ୍ଦି କାନ୍ଦି ଜିଦ୍ କଲେ, ତୁମେ ନ ଖାଇଲେ ମୁଁ ବି ଉପାସରେ ମରିବି। ଆଉ ସେଇ ନିରୀହ ବିଶ୍ୱାସ ଆଗରେ ଚମତ୍କାର ତ ଘଟିବାର ହିଁ ଥିଲା। ପର୍ଦ୍ଦା ପଛରୁ ସତକୁ ସତ୍ ବାଳକ ରୂପରେ ଆସି ଭଗବାନ ସବୁ ଖିଚୁଡ଼ି ଖାଇଦେଲେ। ମା ବାପା ଫେରିଲା ପରେ ତ ବିଶ୍ୱାସ କଲେନି, କିନ୍ତୁ ଯେତେବେଳେ ଲୁଚିକି ନିଜ ଆଖିରେ ଏ ଦୃଶ୍ୟ ଦେଖିଲେ, ସେମାନେ ବୁଝିଗଲେ, ତାଙ୍କ ଝିଅ ସାଧାରଣ ନୁହେଁ, ସେ ସାକ୍ଷାତ ଭକ୍ତିର ପ୍ରତୀକ। ଏବେ ଆସନ୍ତୁ ଦେଖିବା, ଏହି ଯେଉଁ ବ୍ୟକ୍ତିଗତ ଭକ୍ତି ଥିଲା, ତାହା କେମିତି ଏକ ଅମର ପରମ୍ପରାରେ ବଦଳିଗଲା। ବର୍ଷ ପରେ ବର୍ଷ ବିତିଗଲା। କର୍ମାବାଇ ବୁଢ଼ୀ ହେଲେ। ଆଉ ଯେଉଁଦିନ ସେ ଆଖି ବୁଜିଲେ, ସେହିଦିନ ଶହ ଶହ ମାଇଲ ଦୂରରେ ପୁରୀ ମନ୍ଦିର ଭିତରେ ଗୋଟେ ଅକଳ୍ପନୀୟ ଘଟଣା ଘଟିଲା। ଜଗତର ନାଥ, ସେ ପାଷାଣ ମୂର୍ତ୍ତି, ତାଙ୍କ ଆଖିରୁ ଧାର ଧାର ହୋଇ ଶତଶତିକା ଲୁହ ବୋହିବାକୁ ଲାଗିଲା। ରାଜା ଗଜପତି ଦୌଡ଼ି ଆସି ଏ ଦୃଶ୍ୟ ଦେଖି ତ ଆଶ୍ଚର୍ଯ୍ୟ। ଆଉ ସେହି ରାତିରେ ପୁଣି ସ୍ୱପନ। ପ୍ରଭୁ ଜଗନ୍ନାଥ ଗୋଟେ ଛୋଟ ପିଲା ଭଳି କାନ୍ଦୁଛନ୍ତି ଆଉ କହୁଛନ୍ତି, "ରାଜା, ମୋ ମା ତ ମୋତେ ଛାଡ଼ିଦେଇ ଚାଲିଗଲା। ଏବେ ମୋତେ ସକାଳୁ ସକାଳୁ ସେ ଖେଚୁଡ଼ି କିଏ ଖୁଆଇବ?" ରାଜାଙ୍କ ଆଖି ବି ଓଦା ହୋଇଗଲା। ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଡକାଇ ଏକ ଐତିହାସିକ ଘୋଷଣା କଲେ, ଆଜିଠାରୁ ଆଉ ଅନନ୍ତକାଳ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ପୂର୍ବରୁ ବି ସବୁଠୁ ପ୍ରଥମ ଭୋଗ ଲାଗିବ କର୍ମାବାଇଙ୍କ ନାଁରେ, ତାଙ୍କର ସେହି ବାଜରା ଖେଚୁଡ଼ି। ଏହି କାହାଣୀ ହିଁ ତ ଭକ୍ତିର ପ୍ରକୃତ ଅର୍ଥ ବୁଝାଏ, ଯେଉଁଠି ପାଣ୍ଡିତ୍ୟ କିମ୍ବା କଠୋର ନିୟମ ନୁହେଁ, ବରଂ ଏକ ବ୍ୟକ୍ତିଗତ ଈଶ୍ୱରଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମପୂର୍ଣ୍ଣ ସମର୍ପଣ ହିଁ ସବୁଠୁ ବଡ଼। କର୍ମାବାଇଙ୍କ କାହାଣୀ ହେଉଛି ଏହାର ସବୁଠୁ ବଡ଼ ଉଦାହରଣ। ଆଉ ଏମିତି ଭାବରେ ଜଣେ ସାଧାରଣ ମହିଳା କେବଳ ନିଜର ପ୍ରେମ ବଳରେ ଜଗତର ନାଥଙ୍କ ମା ହୋଇଗଲେ, ଆଉ ତାଙ୍କର ସରଳ ଖିଚୁଡ଼ି ସବୁଦିନ ପାଇଁ ଇତିହାସରେ ଅମର ହୋଇଗଲା। ତେବେ ଶେଷରେ ପ୍ରଶ୍ନଟିଏ ରହିଲା, ଏହି କାହାଣୀ ଆମକୁ କ'ଣ ଶିଖାଏ? ଭକ୍ତିର ପ୍ରକୃତ ଭାଷା କ'ଣ? କଠୋର ନୀତିନିୟମ ନା ଜଣେ ମାଆର ସେହି ସରଳ ପ୍ରେମ? ଏହାର ଉତ୍ତର ହୁଏତ ପ୍ରତ୍ୟେକଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।